ପୂର୍ବରୁ ଶିବଲିଙ୍ଗ ମାଟି ତଳେ ଥିଲା, ମାନେ ମାଟି ତଳ ଅଂଶରେ ଥିଲା। ବର୍ତ୍ତମାନ ବଢ଼ି ବଢ଼ି ବର୍ତ୍ତମାନ 8 ଫୁଟ ଉପରକୁ ଉଠିଛନ୍ତି। ମାନେ ପଥରରେ ଦୌଡ଼ି କରାଯାଇଛି। ଦୌଡ଼ିରେ ଦୋଳି ଖେଳିବାର ଯେଉଁ ମାନେ ମୂର୍ତ୍ତିକୁ ପ୍ରତିପାଦନ କରାଯାଇଛି, ପ୍ରକୃତରେ ଅଦ୍ଭୁତ। ସେ ଜାଗାରେ ଲୋକ କଥା ଅନୁଯାୟୀ ଆହୁରି ପାଖାପାଖି 100 ଶିବଲିଙ୍ଗ ପୁତି ହେଇକିରି ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ସବୁବେଳେ ଆମ ଜିଲ୍ଲା କିମ୍ବା ଜିଲ୍ଲା ବାହାରର ଯେଉଁ କଳା ସ୍ଥାପତ୍ୟ ବା ପୁରୁଣା ପୁରାତନ ମନ୍ଦିରମାନ ଅଛି ଆପଣମାନଙ୍କୁ ମୋ ଚ୍ୟାନେଲ ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରିଛି ବା ପ୍ରୟାସ କରିଛି। ସେମିତି ଆଜି ଏକ ସର୍ବପୁରାତନ ମନ୍ଦିର, ଯେଉଁଟା ଓଡ଼ିଶାର ସର୍ବପୁରାତନ ମନ୍ଦିର, ମାନେ ପୁରୁଣା କଳା ଭାସ୍କର୍ଯ୍ୟର ଯେଉଁ ସ୍ଥାପତ୍ୟ ନମୁନା ଆଜି ଆପଣମାନଙ୍କୁ ମୁଁ ଦେଖାଇବି। ଆଶ୍ଚର୍ଯ୍ୟ ଓ ଅଲୌକିକ ଭିତରେ ଥିବା ସେଇ ମନ୍ଦିର ଆପଣମାନଙ୍କୁ ଆଜି ନେଇଯିବି ଆମ ଅଷ୍ଟଶମ୍ଭୁ ବା କୁଆଳ ପାଖକୁ। ନା କ'ଣ? ଓ ନମସ୍କାର। ଆଜି ଆପଣମାନଙ୍କୁ ଆମେ ନେଇଯାଉଛୁ ଏମିତି ଏକ ଶିବ ମନ୍ଦିର ଯେଉଁଠି ଦେବଦେବ ମହାଦେବ ଅଷ୍ଟଶମ୍ଭୁ ନାମରେ ବିରାଜିତ ଅଛନ୍ତି। ଆପଣମାନଙ୍କୁ ଆମେ ସେଇ ମନ୍ଦିର ପାଖକୁ ନେଇଯାଉଛୁ। ଏଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ମତାମତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବର୍ତ୍ତମାନ ଆମେ ଅଛୁ ସରାଙ୍ଗ ବ୍ରିଜ୍ ପାଖରେ। ଆମ ପଛକରେ ଯେଉଁ ଦେଖାଯାଉଛି ବ୍ରିଜ୍, ସେଇଟା ସରାଙ୍ଗ ବ୍ରିଜ୍, ବ୍ରାହ୍ମଣୀ ନଦୀର ବ୍ରିଜ୍। ଆମେ ବର୍ତ୍ତମାନ କୁଆଳୁ ଯିବୁ, ଏଠୁ ମାତ୍ର 12 କିଲୋମିଟର ହେବ। ତ ଆମେ ଘର ପାଖରୁ 12 କିଲୋମିଟର ଆସିଛୁ, ଟୋଟାଲି ଆମ ଘର ପାଖରୁ 24 କିଲୋମିଟର। ତ ଚାଲନ୍ତୁ ଯିବା ସେ ଅଲୌକିକ ମନ୍ଦିର ଦେଖିବା। ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି, ତେଣୁ ଆପଣଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖାଇବୁ। ତ ଚାଲନ୍ତୁ ଯିବା ଅଷ୍ଟଶମ୍ଭୁ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଷ୍ଟଶମ୍ଭୁ ମନ୍ଦିରର ପାଖାପାଖି ପହଞ୍ଚି ସାରିଲିଣି। ଏଠୁ ଆଉ ଅଷ୍ଟଶମ୍ଭୁ 2 କିଲୋମିଟର ହେବ। ଦେଖନ୍ତୁ ପଛକରେ ବାବା ନନ୍ଦୀଙ୍କର ପ୍ରତିମୂର୍ତ୍ତି କରାଯାଇଛି, ମାନେ ସିମ୍ବଲ ଯେ ଅଷ୍ଟଶମ୍ଭୁ ମନ୍ଦିର ଏଇ ପାଖେ ରୋଡ଼। ସାଙ୍ଗମାନେ, ବର୍ତ୍ତମାନ ମୁଁ କୁଆଳେ ଛକରେ ଠିଆ ହୋଇଛି। ଦେଖନ୍ତୁ ଆମେ ଆସିଲୁ ଏଇପଟୁ, ତାଲଚେର ପଟୁ ଆସିଲୁ। ଆପଣ ଯଦି ତାଲଚେର ବସ୍ ଷ୍ଟାଣ୍ଡରୁ ଆସିବେ ତାହେଲେ ଆପଣଙ୍କୁ ପଡ଼ିବ 14 କିଲୋମିଟର। ସେଇପଟେ ଆସିଲେ ଢେଙ୍କାନାଳରୁ ଯଦି ଆସିବେ ପରଜଙ୍ଗ ଦେଇକି, ସେଇଟା ଆପଣଙ୍କୁ 67 କିଲୋମିଟର ପଡ଼ିବ। ତ ଏଇ ରୋଡ଼ ଦେଖନ୍ତୁ, ସେଇ ରୋଡ଼ ଯାଇଛି ଖମାରକୁ। ଖମାରରୁ ଆପଣ ଯଦି ଆସିବେ ଏଇ ପାଖକୁ ତାହେଲେ 42 କିଲୋମିଟର ହେବ। ତ ଆମେ ବର୍ତ୍ତମାନ ନନ୍ଦୀ ବୃଷଭ ଯେଉଁ ସାମ୍ନାକୁ ଠିଆ ହୋଇଛନ୍ତି ସେଇ ରୋଡ଼ରେ ଆମେ ବର୍ତ୍ତମାନ ଯିବୁ କୁଆଳ ଅଷ୍ଟଶମ୍ଭୁ ମନ୍ଦିରକୁ। ତ ଆଜି ବି ଆମେ ପ୍ରଶାନ୍ତ ମୁଁ ଆସିଛୁ ଅଷ୍ଟଶମ୍ଭୁ କୁଆଳ ମନ୍ଦିରକୁ। ତ ବର୍ତ୍ତମାନ ଆମେ ଯିବୁ ସେଇ ଅଭିମୁଖେ ମନ୍ଦିରକୁ। ତ ଚାଲ ଯିବା। ତ ବର୍ତ୍ତମାନ ଆମେ ବାବା ଅଷ୍ଟଶମ୍ଭୁଙ୍କର ମନ୍ଦିର ଯେଉଁ ଅଛି କୁଆଳୁର, ବର୍ତ୍ତମାନ ଆମେ ତା ପରିସର ପାଖକୁ ପହଞ୍ଚି ସାରିଲୁଣି। ଦେଖନ୍ତୁ ଏଠି ଲେଖା ହେଇଛି ଅଷ୍ଟଶମ୍ଭୁ ମନ୍ଦିର କୁଆଳ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ କୁଆଳୁ ଅଷ୍ଟଶମ୍ଭୁ ମନ୍ଦିରରେ ପହଞ୍ଚି ସାରିଲୁଣି, ସେ ଯେଉଁ ଭବ୍ୟ ମନ୍ଦିର, ସର୍ବପୁରାତନ ମନ୍ଦିର। ତ ବର୍ତ୍ତମାନ ଆମେ ବାବାଙ୍କ ନାଗି ଟିକିଏ ଭୋଗରାଗ ନେଇକି ଭିତରକୁ ଯିବା, ଦର୍ଶନ କରିବା, ତାପରେ ବୁଲିକି ମନ୍ଦିରର ପରିଦର୍ଶନ କରିବା ଆପଣମାନଙ୍କୁ। ତ ମନ୍ଦିରକୁ ଯିବା ପାଇଁ ହେଉଛି ମୁଖ୍ୟ ରାସ୍ତା, ଆମେ ସେଇ ଏଇ ଛୋଟ ରାସ୍ତାରେ ଯିବା। ବର୍ତ୍ତମାନ ସେଇଟା ତାଲା ପଡ଼ିଛି। ଦେଖନ୍ତୁ ମନ୍ଦିରର ଭବ୍ୟତା, ଦେଖନ୍ତୁ ସୁନ୍ଦର ମନ୍ଦିର, କିନ୍ତୁ ବର୍ତ୍ତମାନ ସୁଦ୍ଧା ଭଗ୍ନାବଶେଷରେ ଅଛି। ଆପଣମାନଙ୍କୁ ଯାଇ ପ୍ରଥମେ ମନ୍ଦିରର ଦିଅଙ୍କୁ ବା ଠାକୁରଙ୍କୁ ଦର୍ଶନ କରାଇବା, ତାପରେ ଯାଇ ମନ୍ଦିର ସବୁ ବୁଲିକି ଦେଖାଇବି। ତ ଠାକୁରଙ୍କୁ ପାଖକୁ ଯିବା ପୂର୍ବରୁ ଟିକିଏ ଚନ୍ଦନ ଫନ୍ଦନ ଟିକିଏ ନଗେଇଦେବା, ଟିକିଏ ନଗେଇଦେଲି ହଁ, ତାପରେ ଆମେ ଯାଇ ଠାକୁରଙ୍କୁ ଦର୍ଶନ କରିବା। ଦେଖନ୍ତୁ ଏଠି ଆଉ ଗୋଟିଏ ଭୟ, ମାଙ୍କଡ଼ମାନଙ୍କର ଭୟ, ଟିକିଏ ସଜାଗ ରହିଥିବେ, ତେଣୁ ନନା ବାଡ଼ି ଧରିକି ଚାଲୁଛନ୍ତି। ଦେଖନ୍ତୁ ଏଠୁ ଭୋଗରାଗ ସେମାନେ ନେଇଯାଉଛନ୍ତି ଥାଳିରୁ ମଧ୍ୟ। ଦେଖନ୍ତୁ ଇଏ ଗୋଟେ ଜଗିକି ବଇଛି, ମୋତେ ଭଲ ଲାଗୁ, ଯେଉଁ ଭୟ ଲାଗୁଛି ବି କାରଣ ଏ କ୍ୟାମେରା ନ ଛଡ଼େଇ ନିଅନ୍ତୁ। ତ ବର୍ତ୍ତମାନ ଆମେ ମୁଖ୍ୟ ମନ୍ଦିର ଅଭିମୁଖେ ଯାଉଛୁ,
ये होंगे नंदी महाराज प्रभु मुख्य मंदिर को जीवा पूर्व तो वर्तमान आम मुख्य मंदिर मंदिर भितर को प्रवेश करवा देखु मंदिर कारुकार्य सुंदर पुरातन स्टाइल माने निर्माण कर पुरातन जुगर मंदिर ये बाबा कनकेश्वर अपूर्व शिवलिंग को आप दर्शन करूँ भाग्य शिवलिंग को आप दर्शन करें तो वीडियो माध्यम आपण को दर्शन करदे आप दर्शन करूँ ये शिवलिंग आउ एक अलौकिक रहस्य रही शिवलिंग प्रभुंर जो शिवलिंग मासक दुई थर रंग परिवर्तन करती शुक्ल पक्ष धला हूँ कृष्ण पक्ष कला हूँ तो तांकर अलौकिक शिवलिंग एठी आमर ओडिशार ये हूँ सर्वबृहत शिवलिंग बा प्रथम कहा जाए पुरी रु माने 400 वर्ष आगर ये शिवलिंग फुटिलिंग हिसाब से आविर्भाव होती प्रभुंर आउ एक अलौकिक रहस्य रही शिवलिंग आस्ते आस्ते आपे आपे बढ़ुची पूर्वर यह मटी तले मटी सामान थिला मटी तल को थिला आस्ते आस्ते बढ़ी 8 फुट उच्चर हो सारे ऊपर को आहुरी भी तथापि बढ़ुची यांकर ए रहस्य महिमा आपन भाग्य थिले ही केवल दर्शन करि परिबे एठी 8 शिवलिंग पूजा पाउछंती केऊ अनादिकाल रु ए 8 शिवलिंग कुटिलिंग हिसाब से आविर्भाव होती ये शिवलिंग आपण मानक वीडियो माध्यम देखा ये मुख्य शिवलिंग 8 शिवलिंग मध्यर ये हूँ बड़ शिवलिंग आउ ये अलौकिक महिमा बहुत अनेक तेणु आपण थे आसी देखिकी जातु देखु ये हूँ अष्टशंभु मंदिर मुख्य मंदिर बाबा कनकेश्वर मंदिर जहाँ को आपण को गर्भगृह भितर को जा मुण को दर्शन करी एपरे 8 शिवलिंग अच्छी 8 मंदिर अच्छी आपण को मु दर्शन करूँ 8 शिव मंदिर देखु मंदिर चारि कोण रे 4 शिव मंदिर अच्छी 1 2 ए पाखरे गोटे अच्छी 3 बर्तमान आपन को बोले देखु 4 से 5 तापरे से जो दूर रे मंदिर अच्छी से 6-7 नंबर ठाकुर तापरे ये या साइड रे गोटे शिव मंदिर छोट मंदिर अच्छी से 8 आपण को 8 जाक मंदिर बुले कि मु बर्तमान दर्शन करेबी मुख्य मंदिर सामना रे माँ कनक दुर्गा मंदिर अच्छी टिके प्रथमे दर्शन करदे ये बाबा गजानन को दर्शन करतु गणेश नमः देखु पुरातन जुगर ये मंदिर प्रस्तर रु अनुमान करा जाउछि तो वर्तमान आम माँ कनक दुर्गा को टिके दर्शन करवा ये माँ कनक दुर्गा दर्शन लाभ करतु जय माँ कनक दुर्गा तो सांग माने अष्टशंभु मंदिर 8 शिवलिंग अच्छी 8 मंदिर भंगारुजा अवस्था भी अच्छी किंतु 8 मंदिर से मंदिर है कनकेश्वर मंदिर बैद्यनाथेश्वर मंदिर पश्चिमेश्वर मंदिर बाणेश्वर मंदिर कपिलेश्वर आउ लोकनाथ मंदिर स्वप्नेश्वर आउ सिद्धेश्वर मंदिर एपरि 8 शिवलिंग अच्छी आपण को 8 शिवलिंग मंदिर आपण को बुले कि वर्तमान देखेबी ओडिशार ये हूँ सर्वपुरातन मंदिर आमर एटी अच्छी ढेंकानाल जिले में ये परजंग ब्लॉक अंतर्गत कुआलु ग्राम अच्छी आपण निश्चिंत आसवे चलतु प्रथम जो मुख्य मंदिर अच्छी बाबा कनकेश्वर से मंदिर आग कारुकार्य कलाकृति को आपण मानक मुझे देखेदे मंदिर इतिहास विषय कह आ कलाकृति को देखेबी देखु के सर्वपुरातन मंदिर कहा जाए जे ए मंदिर पूरी मंदिर हवा आगू 400 वर्ष आगर ए मंदिर तैयारी हो सारी किंतु वर्तमान सुधा माने कालर विपर्य फल भंगारुजा अवस्था अच्छी किंतु तथापि भी देखु तार जो कलाकृति एपर्तंत भी माने जना जाए केते सुंदर आते भव्य मंदिर तैयारी हो जाए दुई पक्ष दुईटी
ମାନେ ମୂର୍ତ୍ତି ସୁନ୍ଦର ଭାବରେ ଅଙ୍କନ କରାଯାଇଛି। ତାର ଦେଖନ୍ତୁ ଦେଖନ୍ତୁ କଳାକୃତିକି ଦେଖନ୍ତୁ, ସବୁ ଛୋଟ ଛୋଟ ମନ୍ଦିର କାନ୍ଥରେ ସବୁ। ଏଠି ଦେଖନ୍ତୁ ଆଉ ଗୋଟିଏ ଦୋଳି ଖେଳିବାର ଚିତ୍ର ଏଠି କରାଯାଇଛି ଦେଖନ୍ତୁ। ପଥରରେ ପଥରରେ ଦୌଡ଼ି କରାଯାଇଛି, ଦୌଡ଼ିରେ ଦୋଳି ଖେଳିବାର ଯେଉଁ ମାନେ ମୂର୍ତ୍ତିକୁ ପ୍ରତିପାଦନ କରାଯାଇଛି, ପ୍ରକୃତରେ ଅଦ୍ଭୁତ ସିଏ। ଏ ପାଖେ ଦେଖନ୍ତୁ, ଏ ପାଖେ ବି ଦେଖନ୍ତୁ, ତା ଫୁଲ ଷ୍ଟାଇଲ ଦେଖନ୍ତୁ କେତେ ମାନେ ସୁନ୍ଦର ଭାବରେ ନିଖୁଣ ଭାବରେ ଚିତ୍ରିତ କରାଯାଇଛି, ମାନେ ଅଙ୍କା ଯାଇଛି। ମନ୍ଦିରର ଚାରିପାଖ ଟିକେ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି। ଦେଖନ୍ତୁ ତା ମନ୍ଦିରର କଳାକୃତି, ଏଠି ସୁନ୍ଦର ମୂର୍ତ୍ତିମାନ ନିର୍ମାଣ କରାଯାଇଛି। ଏଇ ପାଖରେ ଅଛନ୍ତି ପ୍ରଭୁ ଗଜାନନ ବାବା ଗଣେଶଙ୍କର ମୂର୍ତ୍ତି। ଦେଖନ୍ତୁ ଏଠି ସୁନ୍ଦର ହାତୀ ଆଉ ସିଂହ ନିର୍ମାଣ କରାଯାଇଛି। ଦେଖନ୍ତୁ ତା କଳାକୃତି ମୁଁ ଟିକେ ଦେଖେଇ ଦେଉଛି, ମାନେ ବର୍ତ୍ତମାନ ସୁଦ୍ଧା ଏତେ ବର୍ଷ ହେଲାଣି ପଥରର ଯେଉଁ ନିର୍ମାଣ କରାଯାଇଛି ନିଖୁଣ ଭାବରେ ଦେଖନ୍ତୁ। ଫୁଲ ବର୍ତ୍ତମାନ ମେସିନ୍ରେ ବି ତିଆରି କରିବା ସହଜ ସାଧ୍ୟ ହେବନି ମନ୍ଦିରର, ମାନେ ପଥରରେ, କିନ୍ତୁ ସିଏ ନିଖଣ ଛଣି ସାହାଯ୍ୟରେ ବା କେଉଁ ମେସିନାରୀ ଜିନିଷ ସାହାଯ୍ୟରେ ନିର୍ମାଣ କରୁଛନ୍ତି ସେଇଟା ତାକୁ ହିଁ ଜଣା, ଭଗବାନଙ୍କୁ ହିଁ ଜଣା। ଦେଖନ୍ତୁ ଏଇ ପାଖେ ଦେଖନ୍ତୁ ଗୋଟିଏ ମୂର୍ତ୍ତି ଅଛି ଜଣାପଡ଼ୁଛି, ମାନେ ମୂର୍ତ୍ତି ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ପରିକା ଜଣାପଡ଼ୁଛି, କାରଣ ଫାଳେ ଗୋଟେ ପାଖ ଭାଙ୍ଗି ଯାଇଛି, ଗୋଟେ ପାଖ ଲୁଗା ଆଉ ଗୋଟେ ପାଖ ଶିବଙ୍କର ମୂର୍ତ୍ତି ପରିକା ଜଣାଯାଉଛି, କିନ୍ତୁ ଠିକ୍ରେ ବି ଜାଣି ହେଉନି। ମନ୍ଦିରର ବାମ ପାଖରେ ଅଛନ୍ତି ବାବା ପଶ୍ଚିମେଶ୍ୱର, ଦେଖନ୍ତୁ ବର୍ତ୍ତମାନ ହେଉଛି ପଶ୍ଚିମେଶ୍ୱର ମନ୍ଦିରର ମାନେ ଦୃଶ୍ୟ। ଦେଖନ୍ତୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ମାନେ ସବୁ ଫୁଲ୍ ମନ୍ଦିର ଥିଲା। ଦେଖନ୍ତୁ ଏଇ ପାଖେ ଯେଉଁ ମନ୍ଦିର ଅଛି, ଏ ପାଖେ ଫୁଲ୍ ମନ୍ଦିର ଅଛି, ସମ୍ପୂର୍ଣ୍ଣ ମନ୍ଦିର, ଖାଲି ଚୂଡ଼ା ଭାଙ୍ଗି ଯାଇଛି, ନହେଲେ ଆଉ ସବୁ ଅଛି। ସେମିତି ଏଇ ମନ୍ଦିର ଏ ପାଖେ ବି ସେମିତି ଥିଲା, ବର୍ତ୍ତମାନ ନାହିଁ ଆଉ ଭଗ୍ନାବଶେଷରେ। ଦେଖନ୍ତୁ ଏଇଠି ବାବା ଅଛନ୍ତି ପଶ୍ଚିମେଶ୍ୱର, ମୁଁ ଆପଣଙ୍କୁ ଦର୍ଶନ କରାଇ ଦେଉଛି। ପ୍ରଥମେ ଆପଣ ନନ୍ଦୀ ମହାରାଜଙ୍କୁ ଦର୍ଶନ କରନ୍ତୁ, ତାପରେ ଯାଇ ବାବାଙ୍କୁ ଦର୍ଶନ କରିବେ। ଜୟ ବାବା ପଶ୍ଚିମେଶ୍ୱରଙ୍କୁ ଏଇଠୁ ଦର୍ଶନ କରନ୍ତୁ। ତ ବାବା ପଶ୍ଚିମେଶ୍ୱରଙ୍କର ସାମ୍ନାରେ ଅଛନ୍ତି ମାନେ ମୁଖ୍ୟ ମନ୍ଦିରର ପଛ ପାଖେ ବାବା ବୈଦେଶ୍ୱର ମନ୍ଦିର, ବୈଦ୍ୟନାଥେଶ୍ୱର ମନ୍ଦିର। ଦେଖନ୍ତୁ ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ପ୍ରାୟ ଅଛି, ଖାଲି ଚୂଡ଼ା ଭାଙ୍ଗି ଯାଇଛି, ତେଣୁ ଇଏ ବାବା ବୈଦ୍ୟନାଥେଶ୍ୱର ମନ୍ଦିର। ଦେଖନ୍ତୁ ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତୁ, ବାବା ପଶ୍ଚିମେଶ୍ୱର ମନ୍ଦିରଙ୍କର ବି ସେଇ ବାଗି ଏପରିକା ପୁରା ଡିଟୋ ମନ୍ଦିର ଥିଲା, କିନ୍ତୁ ଭାଙ୍ଗି ଯାଇଛି। ଏହାକୁ ଦେଖି ଅନୁମାନ କରିପାରୁଥିବେ ସେ ମନ୍ଦିର କେମିତି ଥିବ, ଦେଖନ୍ତୁ କେତେ ସୁନ୍ଦର। ମୁଁ ଆପଣମାନଙ୍କ ଭିତରର ଦୃଶ୍ୟ ଦେଖାଉଛି, ଦେଖନ୍ତୁ ବାବା ବୈଦେଶ୍ୱର ନାଥ ମନ୍ଦିର। ଜୟ ବାବା ବୈଦେଶ୍ୱର ନାଥ ମନ୍ଦିର, ଓମ୍ ନମଃ ଶିବାୟ। ଦେଖନ୍ତୁ ଦର୍ଶନ କରନ୍ତୁ, ଆଠଟି ଶିବଲିଙ୍ଗ ଆପଣଙ୍କୁ ବା ଆଠଟି ମନ୍ଦିର ଆପଣଙ୍କୁ ଦର୍ଶନ କରେଇବି। ଏଠିକାର କଳାକୃତି ବି ବହୁତ ସୁନ୍ଦର, ଦେଖନ୍ତୁ ସୁନ୍ଦର ଭବ୍ୟ ମନ୍ଦିର। ବର୍ତ୍ତମାନ ଆମେ ସେଇ ପାଖକୁ ଯିବା, ପୁରାତନ ଷ୍ଟାଇଲର ମନ୍ଦିର ଯେତେ ସବୁ ବନା ହେଇଛି ସବୁ ଗୋଟିଏ ଷ୍ଟ୍ରକ୍ଚର ଉପରେ, ମୁଖ୍ୟ ମନ୍ଦିର ମଝିରେ ଆଉ ଚାରୋଟି ମନ୍ଦିର ଚାରିପାଖରେ ବନାଯାଇଛି ଗୋଟିଏ ଷ୍ଟ୍ରକ୍ଚର ଉପରେ। ଦେଖନ୍ତୁ ଏଠି ଯେଉଁ ଭାଙ୍ଗି ରୁଜି ଯାଇଥିବା ସବୁ ମନ୍ଦିରର ଅବଶେଷ ସବୁ ଏଠି ସବୁ ରଖାଯାଇଛି, ଦେଖନ୍ତୁ ଏଠି କେଉଁ ମୂର୍ତ୍ତିର ମୁଣ୍ଡ ବୋଧେ, ଦେଖନ୍ତୁ ସବୁ ଭଙ୍ଗାରୁଜା ସବୁ ଭାଙ୍ଗି ରୁଜି ଯେଉଁ ଯାଇଛି ସବୁ ରଖାଯାଇଛି, ଏଠି ସାଇତିକି ରଖାଯାଇଛି। ଯେଉଁ ମାନେ ଆସିବେ ଭକ୍ତମାନେ ବା ଦର୍ଶକମାନେ ଆସିବେ ସବୁ ଏଠି ଦର୍ଶନ କରିବେ ପ୍ରଭୁଙ୍କୁ। ଦେଖନ୍ତୁ ଏଠି ଦେଖନ୍ତୁ ପୁରା ମୁକୁଟ ଫୁକୁଟ ଅଛି,
ठाकुरंकर दर्शन करंतु। एठी टिके प्रच्छद देखा जाउछि, देखंतु देखे दो जे आपनको क्लियर। एठी देखंतु एठी आ गुटिए एई जो अंश अछि ये बोधे जणा पडुछि कोनोसी मंदिरर अग्रभाग चूड़ा मंदिरर दधिनौती ये बोधे अग्रभाग चूड़ा भाग तेणु ये स्टाइल रो मंदिर बना जाए रखा जाए भांगी जाए जो तो आम आग को जा दर्शन करवा मंदिर को। तो मंदिर सामना साइड की देखु ये बाबा बाणेश्वर मंदिर मंदिर कहले कि ना पूरा तो ये पूरा पूरा मटी में मिसी सारी मैंने किसी ना तथापि अच्छी बहुत अंश ये ये दर्शन करतु बाबा बाणेश्वर मंदिर शिवलिंग को। बाबा बाणेश्वर मंदिर साइड की मानने सामनारु आसिले बाँ साइड की अच्छी बाबा कपिलेश्वर मंदिर ये दर्शन करतु बाबा कपिलेश्वर को। मुँह को कैमेरा पाख को नहीं देखा जय बाबा कपिलेश्वर, जय बाबा कपिलेश्वर। देखु मंदिर सबु अष्ट जो आठटी जाक शिवलिंग सबु फुटिलिंग कहीं स्थापना करा जाए सब फुटिलिंग यार भी मंदिर देखु भग्नावशेषार बहुत वर्ष हजार हजार वर्ष पूर्वर ये मंदिर पूरी कहा पूरी मंदिर पूर्वर आहरी 400 वर्ष पूर्वर ये मंदिर तेणु वर्तमान तार जो जी अंश अच्छी आप दर्शन करतु। तो तार सामना को अच्छा बाबा लोकनाथेश्वर मंदिर ये लोकनाथेश्वर मंदिर देखु आपण को दर्शन करोजी बाबा लोकनाथेश्वर मंदिर को। प्रथम नंदी महाराज को दर्शन करतु। नंदी महाराज आ कि ना मैंने पूरा भग्नावशेष अच्छा बाबा लोकनाथेश्वर मंदिर देखत। जय बाबा लोकनाथेश्वर मंदिर। ओम नम शिवा, ओम नम शिवा। देखु भाग्य थीपरी मानने आठटी शिवलिंग आपण मानक दर्शन मिल। मंदिर मुख्य मंदिर चारिपाखे चार अच्छी शिवलिंग 1, 2, 3, 4 से अच्छा 5, 6 दिज अच्छा 8 जन हेले। तो बर्तमान आम जा स्वप्नेश्वर आ सिद्धेश्वर मंदिर को दर्शन करवा बाबा को। यही पाखे अच्छा बाबा स्वप्नेश्वर आ सिद्धेश्वर आपण मानक मु दर्शन करी कर। प्रथम नंदी महाराज को दर्शन करतु। ये माकड़ मानक भय टी अधिक भोगराग छड़ी रही देखु मंदिर संपूर्ण प्राय अच्छी आ गोटे अलौकिक जिते मंदिर अच्छी सबुठ प्रथम मंदिर ही कारण सीए कनकेश्वर मंदिर मझीर अच्छी बोली मुख्य मंदिर कहा किंतु प्रकृत हिं हो स्वप्नेश्वर आ सिद्धेश्वर एकाड़ी अच्छा ये हूँ मुख्य मंदिर। मु आपण मानक तल को जा दर्शन कर देखु बाबा स्वप्नेश्वर आ सिद्धेश्वर को दर्शन करतु। जय बाबा स्वप्नेश्वर सिद्धेश्वर। ओम नम शिवा, ओम नम शिवा। भाग्यरे थिलेपरी दर्शन आपण को दर्शन लाभ हम। देखु जो कुंड देखा जा भीतर ठाकुर अच्छा शिवलिंग अच्छी सर्वपुरतन शिवलिंग। अष्टशंभु मंदिर जो चतुर्पार्श्वर देखु जो सब जमी बाड़ी बा जगह अच्छी से जगार लोक कथा अनुजाई आहुरी पखापाखी 100 शिवलिंग पुति अच्छी एठिकार बासिंदा कह जाए 100 शिवलिंग आहुरी पुति अच्छी कहीं खोली ना कि जना पड़ू अच्छी आउ चिंता करूँ एक आल ग्राम के भव्य आते मानने पुण्य मान स्वर्ग भी आहुरी उच्चरे जोठी मानने अष्टशंभुंर बास देखु तार मंदिर कि भव्य मंदिर आपण थे आसिले एठी
ଅନୁଭବ କରିପାରିବେ ଯେ ଅଷ୍ଟଶମ୍ଭୁଙ୍କର ଯେଉଁ ଅଛି ସ୍ଥାନ କେତେ ସୁନ୍ଦର ଆଉ କେତେ ହୃଦୟସ୍ପର୍ଶୀ ଆଉ କେତେ ଭବ୍ୟ। ବାବା ଅଷ୍ଟଶମ୍ଭୁଙ୍କର ମନ୍ଦିର ପରିଦର୍ଶନ ବୁଲାବୁଲି ସବୁ ସରିଲା, ବର୍ତ୍ତମାନ ଆମେ ଘର ବାହୁଡ଼ା ହେବୁ, ବିଦାୟ ନେବୁ ବାବାଙ୍କ ପାଖରୁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ନିଶ୍ଚିନ୍ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ ନା, କ'ଣ କହୁଛୁ ପ୍ରଶାନ୍ତ? ହଁ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆପଣମାନଙ୍କୁ ସଞ୍ଜୟ ବ୍ଲଗ୍ସ ମାଧ୍ୟମରେ ବହୁତ ପୁରାତନ ମନ୍ଦିର ବାବଦରେ ଅବଗତ କରାଉଛନ୍ତି ସଞ୍ଜୟ ଭାଇ ଆମର, ତେଣୁ ଆପଣମାନଙ୍କୁ ମୋର ଅନୁରୋଧ ରହିବ ଆପଣମାନେ ନିହାତି ଭାବରେ ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ ରହୁଛୁ ଏତିକିରେ ରହୁଛୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଦେଖା ହେବ ଆଗାମୀ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଯେଉଁ ପୁରାତନ ମନ୍ଦିର ହେଲେ ଆମେ ଆପଣମାନଙ୍କୁ ନେଇ ଆଣିବୁ ଭିଡ଼ିଓରେ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।